ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସକାଳୁ ସକାଳୁ ଆଜି ବ୍ରେକଫାଷ୍ଟ ଏବେ ସରିଗଲାଣି, ଆଉ ଲଞ୍ଚ ପ୍ରିପାରେସନ୍ ଆରମ୍ଭ ହୋଇଗଲାଣି। ପରିବା କଟାକୁଟି ସବୁ କରିସାରିଲୁଣି, ଆଉ ଲଞ୍ଚରେ ଆଜି ଆଇଁଷ ହେବ, ଅଣ୍ଡା ତରକାରୀ ହେବାର ପ୍ଲାନିଂ ଅଛି, ଆଉ ସାଧାରେ ସୋରିଷ ତରକାରୀ ଆଉ ଶାଗ ରାଇ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ରୋଷେଇ ହେଲାଣି ଆଉ କ'ଣ କ'ଣ ହେବ। ତ ଏଠି ସୋରିଷ ତରକାରୀ ହେଇଗଲାଣି, ଆଉ ଏଠି କୋବି ଶାଗ କଟା ହେଇକି ରଖାହେଇଛି, ବାଇଗଣ ଭେଣ୍ଡି କଟା ହେଇକି ରଖାହେଇଛି ଛଣା ହେବ ବୋଲି, ଅଣ୍ଡା ତରକାରୀ ପୁରା ରେଡ଼ି ହେଇଗଲାଣି, ଆଉ ଏପଟେ ସୋରିଷ ତରକାରୀ ବି ଫୁଟା ସରିଲାଣି, ମାନେ ଫୁଟଣ ଫୁଟଣ ଦିଆହେଇକି ତାକୁ ଫୁଟା ସରିଲାଣି, ଆଉ ଡାଲି ବି ଏଠି ହେଇଯାଇଛି ରେଡ଼ି, ଆଉ ଏଠି ଭଜା ହେଇଯାଇଛି, ଆଉ ଭେଣ୍ଡିକୁ ବେସନ ଦିଆହେଇକି ଛଣା ହେଇଛି, ଦେଖନ୍ତୁ କେତେ କ୍ରିସ୍ପି କ୍ରିସ୍ପି କରିକି ଭଜା ହେଇଛି ବେସନକୁ। ଆଉ ଏପଟେ ଆମର ଶାଗ ବି ରେଡ଼ି ହେଇଯାଇଛି, ଯେଉଁଟାକି ମୁଁ ଦେଖେଇଥିଲି ପରିବା କଟା ହେଇକି ରଖା ହେଇଥିଲା, କୋବି ଆଉ ବାଇଗଣ ଦିଆହେଇକି ଶାଗ କରାହେଇଛି। ତ ବାସ୍ ସବୁ ରୋଷେଇବାସ ସରିଲାଣି, ଆଉ ଏ ଲଞ୍ଚ ଏବେ ଆରମ୍ଭ ହେବ ସମସ୍ତେ ଖିଆପିଆ। ତ ସମସ୍ତେ ଖାଇପିଇ ସାରିଲେଣି, ଆଉ ଏବେ ଫାଇନାଲି ମୁଁ ବସିକି ଏଠି ଖାଉଛି ଅଣ୍ଡା ତରକାରୀ ଆଉ ଭେଣ୍ଡି ଭଜା ଭାତ। ଯେହେତୁ ନାନୀ ଅଣ୍ଡା ତରକାରୀ ଖାଆନ୍ତିନି, ତ ନାନୀ ଅଲଗା ଖାଉଛନ୍ତି ଆଉ ମୁଁ ଅଲଗା ଖାଉଛି। ମୁଁ ଏଇଠି ଅଣ୍ଡା ତରକାରୀ ସହିତ ଖାଉଛି ଭାତ, ନାନୀ ତାଙ୍କର ସାଧାରେ ଯାହା ଆଇଟମ୍ ହେଇଥିଲା ସେଥିପାଇଁ ଲଗାଇ ଖାଉଛନ୍ତି, ଆଉ ବୋଉ ବି ଖାଉଛନ୍ତି। ତ ସନ୍ଧ୍ୟାବେଳେ ଆଜି ବୋଉ କହିଲେ ଖାଇବେ ଚୁଡ଼ା ଉପମା, ତ ତାଙ୍କ ପାଇଁ ଚୁଡ଼ା ଉପମା ହେଇଥିଲା, ଆମମାନଙ୍କ ପାଇଁ ସବୁ ଗୁପ୍ଚୁପ୍ ଅଣା ହେଇଥିଲା। ତ ମୁଁ ଏଇଠି ଗୁପ୍ଚୁପ୍ ଷ୍ଟଲ୍ ଖୋଲିକି ବସିପଡ଼ିଛି, ତ ଗୋଟେ ଗୋଟେ ଗୁପ୍ଚୁପ୍ରେ ଆଳୁ ସବୁ ଭର୍ତ୍ତି କରିକି ଏଠି ସମସ୍ତଙ୍କୁ ଦେଉଛି। ତ ସମସ୍ତେ ଏଠି ବସି ଖାଉଛନ୍ତି, ନାନୀ ହେରିକା ଛୁଆମାନେ, ତ ସମସ୍ତଙ୍କ ପାଇଁ ଖଟା ପାଣି ବି ଅଲଗା କରିକି ରଖିଦେଇଛି, ଆଉ ଏଠି ପ୍ଲେଟ୍ରେ ସମସ୍ତଙ୍କୁ ଆଳୁ ପୁରେଇ ପୁରେଇ ଗୁପ୍ଚୁପ୍ ଦେଉଛି, ଆଉ ଏଠି ମୁଁ ଖୋଲିଛି ଷ୍ଟଲ୍ ଗୁପ୍ଚୁପ୍ ଷ୍ଟଲ୍। ଗୁପ୍ଚୁପ୍ ଖାଇସାରିକି ସମସ୍ତେ କହିଲେ ଆଜି କରାହେବ ରାତିରେ ଚିକେନ୍ ବିରିୟାନୀ, ତ ମୁଁ ଲାଗି ପଡ଼ିଲି ଚିକେନ୍ ବିରିୟାନୀ କରିବା ପାଇଁ। ତ ଏଠି ଦେଖନ୍ତୁ ଚିକେନ୍ ବିରିୟାନୀ ପୁରା ରେଡ଼ି ହେଇଯାଇଛି, ଆଉ ଦେଖନ୍ତୁ ପ୍ରେସର୍ କୁକର୍ରେ ମୁଁ ବନେଇଥିଲି, ଆଉ ପୁରା ବଢ଼ିଆ ଡିଲିସିୟସ୍ ଦେଖାହେଉଥିଲା, ଆଉ ଟେଷ୍ଟ ବି ବହୁତ ହି ବଢ଼ିଆ ଥିଲା। ତ ଏଇଠି ମୁଁ ସମସ୍ତଙ୍କୁ ବାଢ଼ିକି ଦେଉଛି, ତ ଏଠି ଗୋଟେ ଗୋଟେ ସାଇଡ଼୍ରୁ ବାଢ଼ିକି ତାକୁ ଭଲସେ ମିକ୍ସ କରିକି ସମସ୍ତଙ୍କୁ ବାଢ଼ୁଛି। ଚିକେନ୍ ବିରିୟାନୀ ଖାଇବା ଦେଖିବାକୁ ଯେମିତି ଟେଷ୍ଟି, ଆଉ ଖାଇବାକୁ ବି ଯେମିତି ବଢ଼ିଆ ହେଇଥିଲା। ଚିକେନ୍ ବିରିୟାନୀ ସାଙ୍ଗକୁ ରାଇତା ହେଇଥିଲା, ଆଉ ତା'ର ରାତିରେ ଡିନର୍ରେ ସମସ୍ତେ ଏହା ହିଁ ଖାଇଥିଲେ। ସାଧାରେ ହେଇଥିଲା ଆଳୁ ପରଟା, ମାନେ ଯେଉଁମାନେ ଆଇଁଷ ଖାଇବେନି ଚିକେନ୍ ଖାଇବେନି, ତ ସେମାନଙ୍କ ପାଇଁ ଆଳୁ ପରଟା ହେଇଥିଲା। ତ ବା ସେଠି ସମସ୍ତେ ଚିକେନ୍ ବିରିୟାନୀ ଏନ୍ଜୟ କଲେ, ଆଉ ମୁଁ ବି ତା'ପରେ ସମସ୍ତଙ୍କ ଖାଇସାରିଲା ପରେ ମୁଁ ବି ଖାଇଲି। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଥାଏ ତ ଲାଇକ୍ କମେଣ୍ଟ ସେୟାର କରିବାକୁ ବିଲକୁଲ ବି ଭୁଲିବେନି, ଆଉ ଏଇ ଚିକେନ୍ ରେସିପିର ଭିଡ଼ିଓ ମୁଁ ଅଲରେଡ଼ି ଚ୍ୟାନେଲରେ ଦେଇଛି, ତ ଆପଣ ଯଦି ଚାହିଁବେ ତ ଫଟାଫଟ ଚିକେନ୍ ବିରିୟାନୀ ରେସିପି ଯାଇକି ଚେକ୍ କରିପାରିବେ। ସେ ମୋ ଅଟା ଘସୁଛି, ମୋ ଗୋଡ଼ ଘସୁଛି। ବୈଦେ ହଁ ବୈଦେ ହଁ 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 ବୈଦେ ହଁ ଘସୁ ଘସୁ ନିଜେ ଗଡ଼ି ପଡ଼ୁଥିଲ କି ଖୁସି ତାର ଆଣିକି ଅମୃତାନନ୍ଦ ଦେଇଛି ମତେ ଲଗେଇବା ପାଇଁ ବୈଦେ ବୈଦେ ମୁଣ୍ଡ ମୁଣ୍ଡ ବୈଦେ ମୁଣ୍ଡ କରିଦେ ମୋ ମୁଣ୍ଡ କରିଦେ ଏଇଟା ଏଇଟା କରିଦେ ଏଇଟା କରିଦେ ଏଇଟା ଏଇଟା ଘସ ତୁ ମୁଣ୍ଡ ଘସୁନୁ ଏଇଟା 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 ଘସ ହଁ ଘସ ଘସିଦେ ମାମୁ ଏଇଟା ଏଇ ମାମୁ ତୁ ମୁଣ୍ଡ କରିଦେ ଏଇଟା ଏଇଟା କରିଦେ ନା ଘସି ଦେଉନୁ ମୁଣ୍ଡ କରିଦେ ଏଇଟା ଏଇଟା କରିଦେ ହଁ କଣ ହଉଥିଲ ମାମା ଏସ୍ ଓହୋ ଓହୋ କୋଷ୍ଟ ଖାଇଛି ଖାଇଛି ବାବା
ପୁଅ ଝିଅଙ୍କର ଚାଲିଥିଲା ଏମିତି ଖେଳ। ରାତିରେ ଏମାନଙ୍କୁ ନିଦ ହେଉନି, ଖାଲି ଏମାନଙ୍କର ଖେଳ ଦିନାଚ ଭିଣ ଚାଲିଛି। ତ ବାସ୍ ଆଜିର ଭିଡ଼ିଓ ଏତିକି। ଥ୍ୟାଙ୍କ ୟୁ ଫର୍ ୱାଚିଂ। ବାଏ ବାଏ। ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।